ବନ୍ଧୁ ଆଜି ଆମେ ଜାଣିବା ସମୁଦ୍ରର ପାଣି କାହିଁକି ନୀଳ ଦେଖାଯାଏ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତେବେ ସବସ୍କ୍ରାଇବ କରିନିଅନ୍ତୁ। ସମୁଦ୍ରର ପାଣିରେ ଆକାଶର ରଙ୍ଗ ପ୍ରତିଫଳିତ ହୋଇଥାଏ। ଏହା ଦେଖିବା ଲୋକର ଦେଖିବାର କୋଣ ଉପରେ ନିର୍ଭର କରେ। ଯେବେ ସୂର୍ଯ୍ୟର ଆଲୋକ ସମୁଦ୍ରର ଜଳରେ ପ୍ରତିଫଳିତ ହୁଏ ସମୁଦ୍ର ଜଳ ଆଲୋକର ଅଧିକାଂଶ ରଙ୍ଗ ଅବଶୋଷିତ କରିନିଏ, ଯାହାଫଳରେ ନୀଳ ରଙ୍ଗ ଅବଶୋଷିତ ନ ହୋଇ ପ୍ରତିଫଳିତ ହେବାରୁ ସମୁଦ୍ର ପାଣି ନୀଳ ରଙ୍ଗର ଦେଖାଯାଏ। କିନ୍ତୁ ଆମେ ଗ୍ଲାସର ପାଣିକୁ ଏପରି ଦେଖିପାରିବା ନାହିଁ, କାରଣ ଏହା ଜଳର କ୍ଷୁଦ୍ର ଭଣ୍ଡାର। ସମୁଦ୍ର ଜଳର ବୃହତ ଭଣ୍ଡାର ହୋଇଥିବାରୁ ନୀଳ ରଙ୍ଗର ପ୍ରତିଫଳନ ସ୍ୱରୂପ ସମୁଦ୍ର ଜଳ ନୀଳ ଦେଖାଯାଏ। ଏହା ଅପେକ୍ଷା ସମୁଦ୍ର ଗର୍ଭରେ ଉପସ୍ଥିତ ମୃତ ଜୀବଜନ୍ତୁ ଓ ଗଛଲତା ଏହି ନୀଳ ରଙ୍ଗକୁ ଦ୍ୱିଗୁଣିତ କରିଥାଏ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ଟି କରିଦିଅ।